ଜୟ ଜଗନ୍ନାଥ ଜିତୁ ଗୀତା ଇଟିଂ ଓଡ଼ିଶାରେ ଆପଣ ସ୍ୱାଗତ ପୁଣି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ପଳେଇ ଆସିଛୁ ଆଉ ଦେଖନ୍ତୁ ସବୁ ଖାଇବା ଧୁଆ ହେଇଛି ଏଇଟା ଗୋଟେ ଗୋଟା ମାଛ ଅଛି ଏଠି ମାଛ ତରକାରୀ ହେଇଛି ସବୁ ସବୁ ଖାଇକିରି ଭାତ ଆଉ ଡାଲି ପାମ୍ପଡ଼ ସବୁ ଅଛି ଚାଲନ୍ତୁ ଖାଇବା ଯିଏ ହାରିବ ସିଏ ଚ୍ୟାଲେଞ୍ଜ ପାଇବ ଖେଳାଳି ମୋ ପୁଅ ଜିତିଲେ ମୋତେ ଦେବ ଚ୍ୟାଲେଞ୍ଜ ଆଉ ଯଦି ମୁଁ ଜିତିବି ମୋ ପୁଅକୁ ଦେବି ଚ୍ୟାଲେଞ୍ଜ ମୋ ଝିଅ ବର୍ତ୍ତମାନ ବ୍ୟସ୍ତ ହେଲି ଖାଇବା ଆସ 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 ଆଗରୁ ଆଗରୁ ପାଖ ଆଗରୁ ପାଖ ତୁ ଆଗୁ ଆଗ ଦେଖ ମୋ ଝିଅ ହେଇଛି ପଳେଇ ଆଇଲି ଆଗୁଆ ଚ୍ୟାଲେଞ୍ଜ ପଳେଇ ଆଇଥିବ କେମିତି ଖାଇବୁ ଯେ ଏଇ ମୁଁ ଆଣ୍ଠୁ ହେବ ଦେଖନ୍ତୁ ମୋ ଝିଅ ବି ପଳେଇ ଯାଇଛି ଆଜି ଅଛି ଚ୍ୟାଲେଞ୍ଜ ମୁଁ ହାରିବାର ଅଛି ଯଦି ଭାଇ ଭଉଣୀ ମୋତେ ହରେଇବେ ସେପଟୁ ପଳା ଭାଇପଟୁ ପଳା ଭାଇପଟୁ ପଳା ସେଇଠି ହଁ ଗୋଟା ମାଛ ଚାରୁ ହଜାର ଦେଖି ଝିଅ ଘା ଘଣ୍ଟା ଭାଇ ଭଉଣୀ ମୋତେ ହରିବ ଝିଅ କଣ୍ଟା
ଚଢ଼ାଇବୁନି ତ ଚଢ଼ୁନି ପାଖରେ ତା ଚୁଟି ମାରିଲୁ ଆମ୍ବ କଣ କରୁଛୁ ମୋ ଝିଅ ଜିତି ଯିବ ତମେ ଜିତିଲ ମତେ ମତେ ପର୍ମିସନ କଣ ଦବ ଲଙ୍କା ଖାଇବିନି ଦେଖନ୍ତୁ ମୋ ପୁଅ ଝିଅ ଜିତିଗଲେ ମତେ ହରେଇଦେଲେ ମୁଁ ଖାଇପାରିଲିନି ଆଉ ଚାଲନ୍ତି ଆଡ଼େ ସଫା କରିବା ଚ୍ୟାଲେଞ୍ଜ ପାଇଁ ରେଡି କରିବା କଣ ଚ୍ୟାଲେଞ୍ଜ ରଖିଛ କି ଦେବ ହଉ ତାକୁ ଚ୍ୟାଲେଞ୍ଜ କଣ ଅଛି ଦେବେ ଚାଲନ୍ତି ଆଡ଼େ ସଫା କରିବା ଦେଖନ୍ତୁ ମୁଁ ଖାଇବାରେ ହାରି ଯାଇଛି ଭାଇ ଭଉଣୀ ଜିତିଗଲେ ମୋ ଝିଅ ଦେଖାଯାଉନଥିଲା ସାଇଡ଼ରେ ଠିଆ ହେଇଥିଲା ଆଉ ମୋ ପୁଅ ଆଇଲେ ଜଣାପଡ଼ିବ ପୁଅ ଆସ ଆସ ଏ ଦେଖ ମୋ ପୁଅ କଣ ଆଉ ତୁ ଉଠି ଯା ଦେଖନ୍ତୁ ଚ୍ୟାଲେଞ୍ଜ ରଖା ହେଇଛି କାହିଁକି ମୋ ଝିଅ ମୁଣ୍ଡ ଦେଖାଯାଉନଥିବ ଦେଖନ୍ତୁ ମତେ ଚ୍ୟାଲେଞ୍ଜ ଲାଗିଥିଲା ମୁଁ ହାରିଗଲି ଭାଇ କଣ ଚ୍ୟାଲେଞ୍ଜ ଦେଖିଛ କାଚ ନାହିଁ ନା କଣ
ବର୍ତ୍ତମାନ ଦେଖନ୍ତୁ ମୁଁ ଚ୍ୟାଲେଞ୍ଜରେ ହାରିଗଲି, ମୋତେ କଣ କଲେ ଦେଖନ୍ତୁ, ଫେର ଆଉ ତା ସରି ନାଇଁ ସରି ବର୍ତ୍ତମାନ ଏଇଠି ଭିଡିଓଟି ଏଣ୍ଡ କରୁଛୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ। ଦେଖନ୍ତୁ ଏହା ସରିନି, ଆଉ ଆଜିର ଭିଡିଓଟି ଏଇଠି ରଖୁଛୁ। ବାଏ ବାଏ, ନମସ୍କାର।